ଆପଣଙ୍କ ବିଶ୍ୱାସ କିଏ କେବେ ଭାଙ୍ଗିଛନ୍ତି? ନା ଏମିତି ପଚାରିବି, ଆପଣ କାହାର ବିଶ୍ୱାସ କେବେ ଭାଙ୍ଗିଛନ୍ତି କି? ସମ୍ପର୍କରେ ବିଶ୍ୱାସ ଯେ କେତେ ଜରୁରୀ ସେ ବିଷୟରେ ଆମେ ସମସ୍ତେ ଅବଗତ। ବିଶ୍ୱାସ ଗଢ଼ିବାକୁ ବର୍ଷ ବର୍ଷ ଲାଗେ, କିନ୍ତୁ ଭାଙ୍ଗିବାକୁ କେବଳ ଗୋଟିଏ ମୁହୂର୍ତ୍ତ। ସବୁବେଳେ ଗୋଟିଏ ସଚୋଟ ମଣିଷ ଚାହେଁ କାହାର ବି ବିଶ୍ୱାସ ନ ଭାଙ୍ଗିବାକୁ, କିନ୍ତୁ ବେଳେବେଳେ ପରିସ୍ଥିତି ଏମିତି ହୋଇଥାଏ ଯେତେ ଚେଷ୍ଟା କଲେ ବି ଆମେ ସାମ୍ନା ଲୋକର ବିଶ୍ୱାସକୁ ରଖିପାରୁନି। ମନରେ ଗ୍ଲାନି ଆସେ, କିନ୍ତୁ ସେ ସମୟରେ ଦୋଷ ଆମର ନୁହେଁ, ସମୟ ଆଉ ପରିସ୍ଥିତିର। ଯଦି ଆପଣ ଠିକ୍ ଥିଲେ ଆଉ ମନରୁ ଚେଷ୍ଟା କରିଥିଲେ ସାମ୍ନା ଲୋକର ବିଶ୍ୱାସ ନ ଭାଙ୍ଗିବାକୁ, କିନ୍ତୁ ପରିସ୍ଥିତି କିଛି ସେପରି ଥିଲା ଯେଉଁଥିପାଇଁ ଆପଣ ଅନେକ ଚେଷ୍ଟା ପରେ ବି କଥା ରଖିପାରିଲେନି, ତାହେଲେ ନିଜକୁ ଦୋଷ ଦେବା ବନ୍ଦ କରନ୍ତୁ। ଏ ଜାଗାରେ ସମୟଟି ସେପରି, ଆଉ କେଉଁଠି ନା କେଉଁଠି ଯିଏ ଦୁନିଆ ତିଆରି କରିଛି ସେପରି ଚାହୁଁଥିଲା ଯେ ଏଇ ଜାଗାରେ ବିଶ୍ୱାସଟା ଭାଙ୍ଗିଯାଉ। ଆପଣ ଦେଖିବେ ଆଗକୁ ଏ ଘଟଣାଟି ନା ଆପଣଙ୍କୁ ବହୁତ ଫଳ ଦେବ। କିନ୍ତୁ ଏଠି ଏ କଥାର ଆଉ ଗୋଟେ ପାର୍ଶ୍ୱ ମୁଁ କହୁଛି, କିଛି ଲୋକ କିନ୍ତୁ ଜାଣି ଜାଣି ବିଶ୍ୱାସ ଭାଙ୍ଗନ୍ତି। ଠିକ୍ କହିଲି ନା? ସେମାନେ ଭାବନ୍ତି ଯାହା ସହ ବିଶ୍ୱାସଘାତ କରୁଛନ୍ତି ସେ କେବେ ବି ଜାଣିପାରିବନି। କିନ୍ତୁ ସତ କହିଲେ, ସତଟା କ'ଣ କେବେ ଲୁଚିକି ରହେ? ଆଜି ନୁହେଁ ତ କାଲି, ବର୍ଷ ପରେ ବି ହଉ, ଲୁଚି ରହିଥିବା ସତଟା ସାମ୍ନାକୁ ଆସିବ। ସେବେ ସାମ୍ନା ଲୋକର ବିଶ୍ୱାସ ବି ଭାଙ୍ଗିବ, ତା ସହ ତା ମନ ଆଉ ଆପଣଙ୍କ ସହ ଥିବା ସମ୍ପର୍କ। ଠିକ୍ କହିଲି ନା? ଆମେ ଭାବୁ କି ଛାଡ଼, ସେ ଗଲା ଯାଉ, ମୋର ଇଏ କେଉଁ କାମରେ ଆସିବ ଯେ? ସତ କହିବି, କିଛି ବର୍ଷ ପୂର୍ବେ ମୋତେ ବି ଠିକ୍ ଏଇଆ ଲାଗୁଥିଲା। ରାଗରେ ମନକୁ ଯାହା ଆସୁଛି କହିଦେବି, ଇଚ୍ଛା ହେଲେ କଥା ହେବି, ନହେଲେ ନାହିଁ। କିନ୍ତୁ ବାସ୍ତବ ଏଇଆ ଯେ ଦୁନିଆଟା ଗୋଲ ଗୋଲ। ଆଜି ଯାହାକୁ ହେୟ ଭାବୁଛ, କାଲି କେଉଁଠି ନା କେଉଁଠି ସେ ତମ ସହ ଭେଟ ହେବ। ଆଉ ସେବେ ସେ ପୁରୁଣା ବିଶ୍ୱାସ କେଉଁଠୁ ଆଣିବେ? ମୋ ଜୀବନର ଏଇଟା ଶ୍ରେଷ୍ଠ ଅନୁଭୂତି। ଆଉ ଆପଣଙ୍କୁ କିଛି ଉଦାହରଣ ଦେଉଛି ଯାହାଦ୍ୱାରା ଆପଣଙ୍କୁ ବୁଝିବା ସହଜ ହେବ। ସମୟ ଅନୁସାରେ କେବେ ଆମେ ସାଙ୍ଗ ହୋଇ ଏକା କ୍ଲାସରେ ପଢ଼ୁଥିବା ପିଲାଟି କେବେ ଆମ ଘରର ଜଣେ ସଦସ୍ୟ ବନେ। ଠିକ୍ କହିଲି ନା? ଘରର ସାନ ଭାଇ, ଯିଏ ପିଲାବେଳେ ଆମ ପଥ ଅନୁସରଣ କରି ବାଟ ଚାଲୁଥିଲା, ସେ ସମୟ ଅନୁସାରେ ଆମର ବିଗ୍ ଫାଇନାନ୍ସିଆଲ ସପୋର୍ଟର ବନିଯାଏ। ଆଉ ଘରର ବୋଉ, ଯାହାକୁ ଆମ ଘରେ ସବୁବେଳେ ଶୁଣିବାକୁ ମିଳେ, ତୁ କ'ଣ କରୁଛୁ କି କାମ କରୁଛୁ ଯେ? ଆଉ ଜାଣନ୍ତି, ଯେବେ ଆମ ଦେହ ଖରାପ ହୁଏ, କ୍ଳାନ୍ତ ବୟସରେ ବି ସିଏ ଆମକୁ ଜଗିକି ରୁହେ। ଆଉ ଯେବେ ଆମର କିଛି ଅସୁବିଧା ପଡ଼େ, ମାନେ ଫାଇନାନ୍ସିଆଲି, ସେ ଲୁଚେଇ ରଖିଥିବା ପଇସାକୁ ଆମ ହାତରେ ସେ ଦରକାର ସମୟରେ ଦିଏ, ଆଉ କୁହେ ଏଇ ନେ, ରଖିଥିଲି, ଦରକାର ବେଳେ କାମରେ ଆସିବ ବୋଲି। ଆଉ କ'ଣ ଜାଣନ୍ତି? ଆଉ ଗୋଟେ କଥା, ଆମେ ବେଳେବେଳେ ଯେଉଁ ଅଫିସରେ କାମ କରୁ ସେ ଅଫିସର ସମାନ ସହକର୍ମୀ ଆଉ ଗୋଟେ କେଉଁ ନୂଆ ଅଫିସରେ ଆମ ଟିମ୍ ହେଡ୍ ଭାବେ ଆମକୁ ମିଳେ। ଆଉ ଗାଁରେ ଯେଉଁ ପିଲା ସହ ଆମେ କେବେ ବି କଥା ହେଇନଥାଏ, କେବେ ଅଜଣା ସହରରେ ସେ ଦେଖା ହେଲେ ଆମକୁ ଅତି ନିଜର ଲାଗେ। ଠିକ୍ କହିଲି ନା? ମୋ କହିବାର ଅର୍ଥ ହେଲା, ଯାହାକୁ ହେୟ ଭାବି କି ଇଏ କେବେ ଆମର ଦରକାରରେ ଆସିବନି, ଏସବୁ ଭାବିକି ଆମେ ଅଣଦେଖା କରୁ ଆଉ ତାଙ୍କ ବିଶ୍ୱାସକୁ ଭାଙ୍ଗି ଦେଉ, କେବେ ଆମ ରୁକ୍ଷ କଥାରେ, କେବେ କିଛି ଅସହଜ କର୍ମରେ। ସେମାନଙ୍କ ସହ ସମ୍ବନ୍ଧ ତୁମର ସେଠି ସରେନି। କର୍ମ ତାର ରେଜଲ୍ଟ ଦେବାକୁ ସମାନ ଖେଳ ପୁଣି ଖେଳେ, ଆଉ ତୁମ ସହ ଭେଟ କରାଏ ପୁଣି ଥରେ। ଏ କଥାକୁ ଆପଣ ଅନୁଭବ କରିଥିବେ, ଆଉ ଯଦି କରିନାହାନ୍ତି ଆଗକୁ ସମୟ ଅଛି, ନିଶ୍ଚିନ୍ତ କରିବେ। ଆଉ ଗୋଟେ ପଏଣ୍ଟ ବି ମୁଁ ଏଠି ଆଡ଼୍ କରୁଛି, ବେଳେବେଳେ ଆମେ ସମ୍ପର୍କରେ ଲିମିଟେସନ୍ସ ମାନେ ପରିସୀମା ଡେଇଁଯାଉ। ସମ୍ପର୍କରେ କେତିକି କହିବା ଦରକାର, କେତିକି ଆଶା ରଖିବା ଦରକାର, ଏସବୁର ଭାଗ ମାପ ବି କରିନଥାଉ। ଦରକାର ଠାରୁ ଅଧିକ ମିଶିବା, ଅଯଥା ଗପ ଗପିବା, ଆଉ ଦରକାର ଠାରୁ ଅଧିକା ସମ୍ପର୍କ ଯେଉଁଠି ହୁଏ ସମୟ ଅନୁସାରେ ସେ ଭାଙ୍ଗିଯାଏ। ୟାର କାରଣ ବି ଅଛି।
ଦରକାର ଠାରୁ ଅଧିକ ମିଶିଲେ ପ୍ରତ୍ୟେକ ଦିନ କଥୋପକଥନ ହୁଏ। ଅନେକ ବ୍ୟକ୍ତିଗତ କଥା ସ୍ୱତଃପ୍ରତଃ ବହିଯାଏ, ଯାହା ଆଗକୁ ଦ୍ୱନ୍ଦ୍ୱ ସୃଷ୍ଟି କରେ। ଅବଶ୍ୟ ସବୁ ଲୋକ ସମାନ ନୁହନ୍ତି। ମୁଁ ସେଟା କହୁନି ଯେ ସମସ୍ତେ ସମାନ ବୋଲି, କିନ୍ତୁ କାହା ସହ 1-2 ବର୍ଷ ଭଲରେ ମିଶିଲା ପରେ କିଛି ନା କିଛି ଆଭାସ ତ ଆପଣଙ୍କୁ ନିଶ୍ଚିନ୍ତ ହେଉଥିବ ନା କି ଇଏ କିପରି, ବିଶ୍ୱାସର ଯୋଗ୍ୟ କି ନୁହେଁ। ଠିକ୍ କହିଲି ନା? ସେ ଜାଗାରେ ଆପଣ ନିଜର ପରିସୀମାଟା ନିର୍ଦ୍ଧାରଣ କରନ୍ତୁ, ବାଉଣ୍ଡ୍ରି ସେଟ୍ କରନ୍ତୁ। ସେ ଜାଗାରେ ଦୂରେଇ ରହିବା ଠିକ୍। ନହେଲେ ସମୟ ଅନୁସାରେ ଆପଣଙ୍କୁ ଯେ ବିଶ୍ୱାସଘାତକ ନ ମିଳିବ ଏ କଥାର ଗ୍ୟାରେଣ୍ଟି ବି ଆପଣ ଦେଇପାରିବେନି, ନା କି ମୁଁ ଦେଇପାରିବି। ଏଠାରେ ଭୁଲ ଆପଣଙ୍କର ଯଦି ବାଉଣ୍ଡ୍ରି ସେଟ୍ ନ କଲେ। ଠିକ୍ କହିଲି ନା? ଜାଣନ୍ତି, ଆଜି ଏ କଥା ମୁଁ କାହିଁକି କହୁଛି, ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜାଣନ୍ତି, ଭଲ ସମ୍ପର୍କଟିଏ ଆଜିକାଲି ଦୁନିଆରେ ସହଜରେ ମିଳେନି। ମିଳିଛି ଯଦି ବିଶ୍ୱାସର ସହ ରୁହନ୍ତୁ। ହଁ, କେବେ ପରିସ୍ଥିତି ଯୋଗୁଁ କିଛି ହେଇଗଲା, ସେଥିପାଇଁକି ଭଗବାନଙ୍କ ଦୁନିଆରେ କ୍ଷମା ମିଳେ, କିନ୍ତୁ ଜାଣି ଜାଣି କାହାକୁ କଷ୍ଟ ଦେଲେ କି ବିଶ୍ୱାସ ଭାଙ୍ଗିଲେ କ୍ଷମା ମିଳେନି। ଯଦି କେବେ ସେପରି ହୋଇଛି, ଗ୍ରହଣ କରନ୍ତୁ କି ଆପଣ ଭୁଲ କରିଛନ୍ତି, ଆଉ ଭଗବାନଙ୍କୁ କ୍ଷମା ମାଗନ୍ତୁ। ସାମ୍ନା ଲୋକକୁ ସାମ୍ନା କରିବାର ସାହସ ନଥିଲେ ଅନ୍ତରାତ୍ମାରେ ତାକୁ ଭୁଲ ମାଗନ୍ତୁ। ଆଉ ଯଦି ଲୋକଟି ସାମ୍ନାରେ ଅଛି କିନ୍ତୁ ଆପଣ ଅନେକ ଚେଷ୍ଟା ପରେ ବି ସେ ପୂର୍ବ ବିଶ୍ୱାସକୁ ଫେରେଇ ଆଣିପାରୁନାହାନ୍ତି, ତାହେଲେ ମୁଁ କହିବି ଆପଣ ବିଶ୍ୱାସ ନିଜ ଉପରେ ରଖନ୍ତୁ। ବାକି ସମୟ ତା ହିସାବରେ ସବୁ ଠିକ୍ କରିବ। ଜାଣନ୍ତି, ବିଶ୍ୱାସ ନା ଶବ୍ଦ ଦରକାର କରେନି, ଏହା ଏକ ଅନୁଭବ ମାତ୍ର। ଆଶା କରୁଛି ମୋ ଇନର ଭଏସ୍ର ଏ କଥାଟି ଆପଣଙ୍କ ମନକୁ ଛୁଇଁବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ହଁ, ଆପଣଙ୍କ ମନରେ ଯଦି ଏଇ ଟପିକ୍କୁ ନେଇ କିଛି କଥା ଥାଏ, ତାହେଲେ ଆପଣ କମେଣ୍ଟରେ ଜଣାଇ ପାରିବେ। ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ଉତ୍ତର ବାହାର କରିବା ପାଇଁ। ରହୁଛି, ନମସ୍କାର।